ଆମେ ସବୁ ଧାନକୁ ଆମେ କିଣିବୁ। କୌଣସି କୃଷକର ଧାନ କୁ ନ କିଣିବାକୁ ଦିଆଯିବ ନାହିଁ। ସମସ୍ତଙ୍କର ଧାନ କିଣାଯିବ। ଆମେ ଗତ ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ, ପୁରା 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଲୁ। ପୁରା ସ୍ୱଚ୍ଛତାର ସହିତ କିଣିଲୁ ଏବଂ ଗୋଟିଏ ବି ଟୋକନ୍ କାହାର ଲାପ୍ସ ହେଇନାହିଁ। ଆମେ ଟୋକନ୍କୁ ଏକ୍ସଟେନସନ୍ କରିଛୁ। ମୁଁ କହିଛି ଯେ 23-24ରେ 4 ଲକ୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କ ଟୋକନ୍ ଲାପ୍ସ ହେଇଥିଲା, କିନ୍ତୁ 24-25ରେ ଖରିଫରେ ଗୋଟିଏ ବି କୃଷକର ଟୋକନ୍ ଲାପ୍ସ ହେଇନାହିଁ। ଆଉ ଆଜି ବି ମୁଁ କହୁଛି, 25-26ରେ ଆମେ ଯେଉଁ ଧାନ କ୍ରୟ କରିବୁ, ସେଥିରେ କୌଣସି କୃଷକର ଟୋକନ୍ ଲାପ୍ସ ହେବାକୁ ଆମେ ଦେବୁ ନାହିଁ। ଏବେ ବି ଆମେ ଜିଲ୍ଲାପାଳମାନଙ୍କୁ 15 ଦିନର ଅବଧି ଦେଇଛୁ। ଯଦି କେହି ସମ ଅବଧି ଭିତରେ ଧାନ ନ ଦେଇପାରିଲା, ସିଏ ପୁଣି 15 ଦିନ ସମୟ ପାଇବ, ସେ ଧାନ ଦେବ। ତେଣୁ ଆମେ ସବୁ ଧାନକୁ ଆମେ କିଣିବୁ। ଏଥରକ ନିଶ୍ଚିତ ଭାବରେ ଅଧିକ ଆଉ ଧାନ ଚାଷ ହେଇଛି, ଅଧିକ ରେଜିଷ୍ଟ୍ରେସନ୍ ହେଇଛି। 2 ଲକ୍ଷ 17 ହଜାର ନୂଆ କୃଷକ ଚାଷ କାର୍ଯ୍ୟରେ ଯୋଡ଼ି ହେଇଛନ୍ତି ଆଉ ଅଧିକ ଏରିଆରେ ମଧ୍ୟ ଚାଷ ହେଇଛି। ତେଣୁ ଚାଷ ବଢ଼ିଛି। ଆମେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଅଧିକା ହେବ। ଆମେ ଟାର୍ଗେଟ୍ ଅଧିକା ମଧ୍ୟ ଦେବୁ। କୌଣସି କୃଷକର ଧାନ କୁ ନ କିଣିବାକୁ ଦିଆଯିବ ନାହିଁ। ସମସ୍ତଙ୍କର ଧାନ କିଣାଯିବ। ହଁ, ମାନୁଛି, ଏ ବର୍ଷ ଅଧିକ ବର୍ଷା ହେଇଥିବା କାରଣରୁ ଟିକେ ଡେରି ହେଇଛି, 2, 4, 5 ଦିନ ଡେରି ହେଇଛି। କିନ୍ତୁ ଏବେ ଆଉ 2,95,000 ପାଖାପାଖି ଟୋକନ୍ ଆମେ ଇସ୍ୟୁ କରିସାରିଲୁଣି। ଏବେ ସମ୍ବଲପୁର, ବରଗଡ଼, ସୋନପୁର ଆଉ ନୂଆପଡ଼ା ଇତ୍ୟାଦିରେ ଧାନ କିଣିବା ଆରମ୍ଭ ହୋଇଗଲାଣି। ତେଣୁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। କିଛି ପ୍ରୋବ୍ଲେମ୍ ଥିଲା, ମିଲର ଭାଇମାନଙ୍କର କିଛି ଡିମାଣ୍ଡ ଥିଲା, ତାକୁ ନେଇକି ଆମେ ବସିଥିଲୁ ଏବଂ ତାଙ୍କର ଅଧିକାଂଶ ଡିମାଣ୍ଡ ପୂରଣ ହେଇଯାଇଛି। ଆଉ ଗୋଟେ ଦୁଇଟା ଡିମାଣ୍ଡ ଯେଉଁ ଅଛି, ତା ଉପରେ ଆଲୋଚନା ଚାଲିଛି। ସିଏ ମଧ୍ୟ ଆମେ ଡିଲର, ଆମେ ନିଶ୍ଚିତ ଭାବରେ ଆଉ ତାଙ୍କର କଥା ବିଚାର କରିବୁ। ମିଲର ପ୍ରାଇସ୍ ବଢିବ? ମିଲର ପ୍ରାଇସ୍ ତାଙ୍କର ବଢ଼ିବାର ଯେଉଁ ଡିମାଣ୍ଡ ଅଛି, ସେ ମନ୍ତ୍ରୀ ମଣ୍ଡଳ ସ୍ତରୀୟ ଗୋଟେ ଟିମ୍ ଅଛି। ସେ ଟିମ୍ରେ ବସିକିରି ଆଲୋଚନା ଆମେ କରିବୁ। ସେ ଟିମ୍ରେ